ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରୁଥିବା ସମୟରେ ଯେଉଁ ମନ୍ତ୍ର ପାଠ କରାଯାଏ ସେହି ମନ୍ତ୍ର ସମ୍ବନ୍ଧରେ ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା। ଏହି ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ଅର୍ଘ୍ୟ ବା ଜଳଦାନ କରାଯିବା ଉଚିତ। ସୂର୍ଯ୍ୟ ଦେବତାଙ୍କ ପୂଜା ରବିବାର ଦିନ କରାଗଲେ ଲକ୍ଷେ ଗୋଦାନ ଦାନ ଦେବା ସହିତ ଏହା ସମାନ ଫଳ ମିଳିଥାଏ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ନୀତି ପ୍ରତିଦିନ ସ୍ନାନ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଜଳ ପ୍ରଦାନ କରିଥାନ୍ତି ସେ ସଦାସର୍ବଦା ନିରୋଗୀ ରହିଥାନ୍ତି, ସମାଜରେ ତାଙ୍କର ମାନ ସମ୍ମାନ ଯଶ କୀର୍ତ୍ତି ମଧ୍ୟ ବଢ଼ିଥାଏ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ ତିନି ଆଞ୍ଜୁଳା ଜଳ ଧାରଣ କରି ଏହି ମନ୍ତ୍ର ପାଠ କରି ଅର୍ଘ୍ୟ ସମର୍ପଣ କରାଯାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜୋ ରାଶି ଜଗତ୍ପତି ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାଗ୍ୟଂ ଦିବାକର। ଓଂ ସୂର୍ଯ୍ୟାୟ ନମଃ, ଓଂ ଆଦିତ୍ୟାୟ ନମଃ, ଓଂ ନମଃ ଭାସ୍କରାୟ ନମଃ, ଅର୍ଘ୍ୟଂ ସମର୍ପୟାମି। ଓଂ ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତ୍ପତି ଅନୁକମ୍ପୟ ମା ଭକ୍ତ୍ୟା ଗୃହାଣାଗ୍ୟଂ ଦିବାକର। ଓଂ ସୂର୍ଯ୍ୟାୟ ନମଃ, ଓଂ ଆଦିତ୍ୟାୟ ନମଃ, ଓଂ ନମଃ ଭାସ୍କରାୟ ନମଃ, ଅର୍ଘ୍ୟଂ ସମର୍ପୟାମି। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।